Hey guys, this is Ritesh. Welcome to Ritesh Easy English. ପ୍ରତିଦିନ ଫୋନରେ କୁହାଯାଉଥିବା ଛୋଟ ଛୋଟ ଇଂରାଜୀ ବାକ୍ୟ ଜାଣିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ହ୍ୟାଲୋ, ତୁମେ ମୋ କଥା ଶୁଣିପାରୁଛ କି? ହ୍ୟାଲୋ, କ୍ୟାନ୍ ୟୁ ହିୟର ମି? ହ୍ୟାଲୋ, କ୍ୟାନ୍ ୟୁ ହିୟର ମି? ତୁମେ ଏବେ ଖାଲି ଅଛ କି? ଆର୍ ୟୁ ଫ୍ରି ରାଇଟ୍ ନାଉ? ଆର୍ ୟୁ ଫ୍ରି ରାଇଟ୍ ନାଉ? ମୁଁ ତୁମ ସହିତ 1 ମିନିଟ୍ କଥା ହୋଇପାରିବି କି? Can I talk to you for a minute? Can I talk to you for a minute? ତୁମେ ଏବେ କେଉଁଠି ଅଛ? Where are you right now? Where are you right now? ତୁମେ କ'ଣ କରୁଛ? What are you doing? What are you doing? ତୁମେ ଦ୍ୱିପ୍ରହର ଖାଇଲ କି? Did you eat your lunch? Did you eat your lunch? ତୁମେ ରାତି ଖାଇଲ କି? Have you had dinner? Have you had dinner? ତୁମ ଦିନଟି କେମିତି କଟିଲା? How was your day? How was your day? ଆଜି ତୁମେ କେମିତି ଅନୁଭବ କରୁଛ? How are you feeling today? How are you feeling today? ତୁମେ ବ୍ୟସ୍ତ ଅଛ କି? Are you busy? Are you busy? ମୁଁ କେବଳ ତୁମ ସହିତ କଥା ହେବାକୁ ଚାହୁଁଥିଲି। I just wanted to talk to you. I just wanted to talk to you. ମୁଁ ତୁମ କଲ୍କୁ ଅପେକ୍ଷା କରୁଥିଲି। I was waiting for your call. I was waiting for your call. ତୁମେ ମୋତେ କାହିଁକି କଲ୍ କଲ ନାହିଁ? Why didn't you call me? Why didn't you call me? ମୁଁ ଆଗରୁ ତୁମକୁ କଲ୍ କରିବାକୁ ଚେଷ୍ଟା କରିଥିଲି। I tried calling you earlier. I tried calling you earlier. ତୁମ ସ୍ୱର ସ୍ପଷ୍ଟ ଶୁଣାଯାଉ ନାହିଁ। Your voice is not clear. Your voice is not clear. ତୁମେ ଟିକେ ଜୋରରେ କହିପାରିବ କି? Can you speak a little louder? Can you speak a little louder? ନେଟୱାର୍କ ଖରାପ ଅଛି। The network is bad. The network is bad. ମୁଁ ତୁମ କଥା ଠିକ୍ ଭାବରେ ଶୁଣିପାରୁନି। I can't hear you properly. I can't hear you properly. ଦୟାକରି ମୋତେ ପୁଣି କଲ୍ କର। Please call me back. Please call me back. ମୁଁ ପରେ ତୁମକୁ କଲ୍ କରିବି। I'll call you later. I'll call you later. ତୁମେ ଆଜି କ'ଣ କଲ? What did you do today? What did you do today? ଆଜି କିଛି ରୋଚକ ଘଟିଲା କି? Did anything interesting happen today? Did anything interesting happen today? ତୁମ ଦିନ ବିଷୟରେ ମୋତେ କୁହ। Tell me about your day. Tell me about your day. ମୁଁ ଶୁଣୁଛି। I'm listening. I'm listening. କୁହ ମୁଁ ଶୁଣୁଛି। Go on, I'm listening. Go on, I'm listening. ଏହା ଭଲ ଲାଗୁଛି। That sounds good. That sounds good.
ଏହା ରୋଚକ ଅଟେ। ଦ୍ୟାଟ୍ସ ଇଣ୍ଟରେଷ୍ଟିଂ। ଦ୍ୟାଟ୍ସ ଇଣ୍ଟରେଷ୍ଟିଂ। ତୁମେ କ'ଣ ଭାବୁଛ? ହ୍ୱାଟ୍ ଡୁ ୟୁ ଥିଙ୍କ? ହ୍ୱାଟ୍ ଡୁ ୟୁ ଥିଙ୍କ? ମୁଁ ତୁମ ସହିତ ସହମତ। ଆଇ ଏଗ୍ରି ୱିଥ୍ ୟୁ। ଆଇ ଏଗ୍ରି ୱିଥ୍ ୟୁ। ତୁମେ କ'ଣ କହୁଛ ମୁଁ ବୁଝୁଛି। ଆଇ ଅଣ୍ଡରଷ୍ଟାଣ୍ଡ ହ୍ୱାଟ୍ ୟୁ ମିନ୍। ଆଇ ଅଣ୍ଡରଷ୍ଟାଣ୍ଡ ହ୍ୱାଟ୍ ୟୁ ମିନ୍। ତୁମେ ଘରେ ଅଛ କି? ଆର୍ ୟୁ ଆଟ୍ ହୋମ୍? ଆର୍ ୟୁ ଆଟ୍ ହୋମ୍? ତୁମେ କେଉଁ ଆଡ଼େ ଯାଉଛ କି? ଆର୍ ୟୁ ଗୋଇଂ ସମୱେର୍? ଆର୍ ୟୁ ଗୋଇଂ ସମୱେର୍? ତୁମେ କେବେ ଖାଲି ହେବ? ହ୍ୱେନ୍ ୱିଲ୍ ୟୁ ବି ଫ୍ରି? ହ୍ୱେନ୍ ୱିଲ୍ ୟୁ ବି ଫ୍ରି? ଆମେ ଆଜି ରାତିରେ କଥା ହୋଇପାରିବା କି? କ୍ୟାନ୍ ୱି ଟକ୍ ଟୁ ନାଇଟ୍? କ୍ୟାନ୍ ୱି ଟକ୍ ଟୁ ନାଇଟ୍? ମୁଁ ଆସନ୍ତାକାଲି ତୁମ ସହିତ କଥା ହେବି। ଆଇଲ୍ ଟକ୍ ଟୁ ୟୁ ଟୁମରୋ। ଆଇଲ୍ ଟକ୍ ଟୁ ୟୁ ଟୁମରୋ। ମୋତେ କଲ୍ କରିବାକୁ ଭୁଲିବ ନାହିଁ। ଡୋଣ୍ଟ ଫରଗେଟ୍ ଟୁ କଲ୍ ମି। ଡୋଣ୍ଟ ଫରଗେଟ୍ ଟୁ କଲ୍ ମି। ନିଜର ଯତ୍ନ ନିଅ। ଟେକ୍ କେୟାର ଅଫ୍ ୟୋର୍ ସେଲ୍ଫ। ଟେକ୍ କେୟାର ଅଫ୍ ୟୋର୍ ସେଲ୍ଫ। ଟିକେ ବିଶ୍ରାମ ନିଅ। ଗେଟ୍ ସମ୍ ରେଷ୍ଟ। ଗେଟ୍ ସମ୍ ରେଷ୍ଟ। ବହୁତ ରାତି ପର୍ଯ୍ୟନ୍ତ ଉଜାଗର ରୁହ ନାହିଁ। ଡୋଣ୍ଟ ଷ୍ଟେ ଅପ୍ ଟୁ ଲେଟ୍। ଡୋଣ୍ଟ ଷ୍ଟେ ଅପ୍ ଟୁ ଲେଟ୍। ଶୁଭରାତ୍ରି। ହ୍ୟାଭ୍ ଅ ଗୁଡ୍ ନାଇଟ୍। ହ୍ୟାଭ୍ ଅ ଗୁଡ୍ ନାଇଟ୍। ମୁଁ ପରେ ତୁମକୁ ମେସେଜ କରିବି। ଆଇଲ୍ ଟେକ୍ସଟ ୟୁ ଲେଟର। ଆଇଲ୍ ଟେକ୍ସଟ ୟୁ ଲେଟର। ତୁମେ ଖାଲି ହେଲେ ମୋତେ ମେସେଜ କର। ସେଣ୍ଡ ମି ଏ ମେସେଜ ହ୍ୱେନ୍ ୟୁ ଆର୍ ଫ୍ରି। ସେଣ୍ଡ ମି ଏ ମେସେଜ ହ୍ୱେନ୍ ୟୁ ଆର୍ ଫ୍ରି। ମୋ ଫୋନର ବ୍ୟାଟେରୀ କମ୍ ଅଛି। ମାଇ ଫୋନ୍ ବ୍ୟାଟେରୀ ଇଜ୍ ଲୋ। ମାଇ ଫୋନ୍ ବ୍ୟାଟେରୀ ଇଜ୍ ଲୋ। ମୋ ବ୍ୟାଟେରୀ ଶେଷ ହେବାକୁ ଯାଉଛି। ମାଇ ବ୍ୟାଟେରୀ ଇଜ୍ ଆବାଉଟ୍ ଟୁ ଡାଇ। ମାଇ ବ୍ୟାଟେରୀ ଇଜ୍ ଆବାଉଟ୍ ଟୁ ଡାଇ। ମୋତେ ଏବେ ଯିବାକୁ ପଡ଼ିବ। ଆଇ ହ୍ୟାଭ୍ ଟୁ ଗୋ ନାଉ। ଆଇ ହ୍ୟାଭ୍ ଟୁ ଗୋ ନାଉ। ମୁଁ ଶୀଘ୍ର ତୁମ ସହିତ କଥା ହେବି। ଆଇଲ୍ ଟକ୍ ଟୁ ୟୁ ସୁନ୍। ଆଇଲ୍ ଟକ୍ ଟୁ ୟୁ ସୁନ୍। ତୁମ ସହିତ କଥା ହୋଇ ଭଲ ଲାଗିଲା। ଇଟ୍ ୱାଜ୍ ନାଇସ୍ ଟକିଂ ଟୁ ୟୁ। ଇଟ୍ ୱାଜ୍ ନାଇସ୍ ଟକିଂ ଟୁ ୟୁ। ଆସନ୍ତାକାଲି ପୁଣି କଥା ହେବା। ଲେଟ୍ସ ଟକ୍ ଏଗେନ୍ ଟୁମରୋ। ଲେଟ୍ସ ଟକ୍ ଏଗେନ୍ ଟୁମରୋ। ଠିକ୍ ଅଛି, ଏବେ ତୁମକୁ ଯିବାକୁ ଦେଉଛି। ଓକେ ଆଇ ଲେଟ୍ ୟୁ ଗୋ ନାଉ। ଓକେ ଆଇ ଲେଟ୍ ୟୁ ଗୋ ନାଉ। ବାଏ, ପରେ କଥା ହେବା। ବାଏ, ଟକ୍ ଟୁ ୟୁ ଲେଟର। ବାଏ, ଟକ୍ ଟୁ ୟୁ ଲେଟର। Thanks for watching.